କୋରାପୁଟ ବ୍ଲକର ପରବ ପ୍ରସ୍ତୁତି ବୈଠକ ବର୍ଜନ କଲେ ସମସ୍ତ ସରପଞ୍ଚ। ଆସନ୍ତା ନଭେମ୍ବର ମାସ 3 ତାରିଖ ଦିନ ବୋରିଗୁମାଠାରେ ଜିଲ୍ଲାସ୍ତରୀୟ ପରବ ଉତ୍ସବ ଶୁଭାରମ୍ଭ କରାଯିବ। ଏଥିନିମନ୍ତେ କୋରାପୁଟ ବ୍ଲକ ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ନମିତା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଉକ୍ତ ଦିନ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ବ୍ଲକ ଅଫିସ କାର୍ଯ୍ୟାଳୟରୁ ବ୍ଲକ ଅଧିକାରୀ, କର୍ମଚାରୀ, ନିର୍ବାଚିତ ପ୍ରତିନିଧି ଏବଂ ନୃତ୍ୟ ଦଳ ବୋରିଗୁମା ଅଭିମୁଖେ ଯାତ୍ରା କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଗୋଟିଏ ବ୍ଲକରୁ 30 ଜଣ ଲେଖାଏଁ ଯିବା ନିମନ୍ତେ କୁହାଯାଇଥିବା ବେଳେ ଯଦି ଅଧିକ ଲୋକ ଯିବେ, ସେମାନେ ନିଜ ଖର୍ଚ୍ଚରେ ଯାଇପାରିବେ ବୋଲି ବିଡିଓ ଦେବାଶିଷ ଗୌଡ଼ କହିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହ ବ୍ଲକର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକର ସରପଞ୍ଚମାନେ ଯୋଗ ଦେଇନଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନନ୍ଦକିଶୋର ଗମାଙ୍ଗ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପିଙ୍କି ଅଡ଼ାରୀ ଯୋଗଦେଇ ପରିଚାଳନା କରିଥିଲେ। ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ସରପଞ୍ଚମାନେ ବୈଠକ ବର୍ଜନ କରିଥିବା ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ କହିଛନ୍ତି। ଆଜି କୋରାପୁଟ ବ୍ଲକରେ ଯେଉଁ ପରବ 2023 ଶୁଭାରମ୍ଭ ଜିଲ୍ଲାସ୍ତରୀୟ 3 ତାରିଖ ଦିନ ଯାହା ଅଛି, ବୋରିଗୁମାରୁ ଆସିବ, ତା ପାଇଁ ଆଲୋଚନା ହେଇଥିଲା। କେତେ ଜଣ ଯିବେ, ସରକାରୀ ବା ଜିଲ୍ଲାସ୍ତରୀୟ ଭାବେ କହିଛନ୍ତି 30 ଜଣକୁ ନେବା ପାଇଁ। ମାତ୍ର ଆମର ଏଠି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏକା 30, ତା ସାଙ୍ଗେ ପିଓ ମିଶାଇଲେ ଆହୁରି 14 ମିଶିଲେ, ବିଡ଼ିଓ ରହିଲେ, ଏକ୍ସଟେନସନ୍ ଅଫିସର ରହିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରହିଲେ। ଚେୟାରମ୍ୟାନ୍, ଭାଇସ୍ ଚେୟାର ସମିତି ମେମ୍ବର ପଳେଇ ଆସୁଛନ୍ତି, ମନା ନାହିଁ। ମାତ୍ର ଆମେ ଟିକେ 100 ଲୋକ ପାଖାପାଖି ବାହାରିବା ପାଇଁ, ନେବା ପାଇଁ ଏଇଠି ମିଟିଂରେ ଡିସିସନ୍ ହେଇଛି। ସମିତି ମେମ୍ବର ମାନେ ଅନେକ ସମିତି ମେମ୍ବର ତ ଆସିଥିଲେ ଏଠି, ପାଞ୍ଚ ସାତ ଜଣ ଆସିଲେ। ଆଉ ମୁଁ କେତେ ଜଣକୁ ଫୋନ୍ କରିଥିଲି ଯେ ସେମାନେ ବାହାରେ ଅଛୁ, କରିଦିଅନ୍ତୁ, ଆପଣମାନେ ଯାହା କହିଲେ ଆମେ ଠିକ୍ ଅଛି ବୋଲି କହିଲେ। ଆଉ କେତେ ଜଣ ପାଇନାହାନ୍ତି। ସରପଞ୍ଚ ମାନେ କହିଲେ ଯେ, ଆଉ ଜିଲ୍ଲା ପରିଷଦ ମାନେ ମୋତେ କହିଲେ ଯେ ନାଇଁ, ଆମେ ବି କାର୍ଯ୍ୟ ବ୍ୟସ୍ତତା ଅଛୁ। 1 ନମ୍ବର ଜିଲ୍ଲା ପରିଷଦ ରଘୁଜାନି କହିଲେ, ମୁଁ ଟିକେ ଆମର ପଦଯାତ୍ରା ପାଇଁ ଯାଇଛି ଏଠି, ଆପଣ ଯାହା କରନ୍ତୁ। ଆମର 2 ନମ୍ବର କୁଳଦୀପ ବାବୁ ବି କହିଲେ ସେ ନାଇଁ, ଠିକ୍ ଅଛି, ଆପଣମାନେ ଯାହା କହିବେ ମୁଁ ଏଗ୍ରି ବୋଲି କହିଲେ। ସରପଞ୍ଚ ମାନେ ତାଙ୍କର ସଂଘ କ'ଣ, ରାଜ୍ୟ ସଂଘ କ'ଣ ସବୁ ସମାଜ ସମିତି ଯିବା ପାଇଁ ବନ୍ଦ କରିଛି ବୋଲିକିରି ସେମାନେ ମିଟିଂ ଗୋଟେ କରିଥିଲେ ବୋଲି ଶୁଣୁଛୁ, ଆମେ ଜାଣିନାହୁଁ। ସେମାନେ ମିଟିଂ କଲେ, ତାଙ୍କର ସଭାପତି ସେ କ'ଣ କହିଲେ, ନାଇଁ, ଆମେ କିଏ ଯିବା ନାହିଁ ବୋଲିକିରି। ଏ ପରବ ମିଟିଂ ତ ନାହିଁ, ଆଉ କେଉଁ ମିଟିଂ ବି ଯିବା ନାହିଁ କି ସରକାରୀ କାର୍ଯ୍ୟକ୍ରମ ଯିବା ନାହିଁ। ଆମର କାର୍ଯ୍ୟକଳାପ ଓଡ଼ିଶା ସରକାର କିଛି କରୁନାହାନ୍ତି ବୋଲି ସେମାନେ ନିନ୍ଦା କରୁଛନ୍ତି।